ଖୋର୍ଦ୍ଧା ଜିଲ୍ଲା ମୋବାଇଲ ୟୁନିଟ୍ ପକ୍ଷରୁ ବୋଲଗଡ଼ ବ୍ଲକ ଅନ୍ତର୍ଗତ ବାଙ୍କୋଇ ଗ୍ରାମରୁ 1250 ଲିଟର ଦେଶୀ ମଦ, 220 ଲିଟର ବିଦେଶୀ ମଦ ସହ ଦୁଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି, ମାନେ 7 ଅଗଷ୍ଟରେ ଆମର ବାଙ୍କୋଇ ଏରିଆରୁ ଖବର ଆସିଲା କି ଗୋଟେ ଦୁର୍ଗା ମଣ୍ଡପ ପାଖରେ ଗୋଟେ ଚିକେନ ଦୋକାନ ସାଇଡ଼ରେ ବିପୁଳ ପରିମାଣର ଦେଶୀ ଆଉ ବିଦେଶୀ ମଦ ଚାଲାଣ କରିବା ପାଇଁ ଗଚ୍ଛିତ ଭାବରେ ରଖାଯାଇଛି। ତ ସେଇରେ ମୋବାଇଲ ସବ୍ ଇନ୍ସପେକ୍ଟର ସୁଜିତ କୁମାର ମୁଦୁଲି ଆଉ ସଦର ସବ୍ ଇନ୍ସପେକ୍ଟର ସୁଜିତ କୁମାର ନାଗଙ୍କ ନେତୃତ୍ୱରେ ଗୋଟେ ଟିମ୍ ପଠା ହେଇଥିଲା। ସେଠୁ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରାହେଇଛି ଆଉ ମଦ ପରିମାଣ ବହୁତ ପରିମାଣରେ ଜବତ କରାହେଇଛି। ମାନେ ବିଦେଶୀ ମଦ ପାଖାପାଖି 165 ଲିଟର ଜବତ କରାହେଇଛି, ବିୟର 54 ଲିଟର ଜବତ କରାହେଇଛି ଆଉ ଦେଶୀ ଆଉ ବେଆଇନ ମଦ 1240 ଲିଟର ଜବତ କରାହେଇଛି। ଦୁଇ ଜଣଙ୍କ ନାଁ ହେଉଛି ହଇବାତ ହୋସେନ ଖାନ, ସିଏ ହେଉଛନ୍ତି ରାଜସୁନାଖେଳାର ବାସିନ୍ଦା, ଆଉ ଜଣେ ସୁଶାନ୍ତ କୁମାର ପ୍ରଧାନ, ସିଏ ବାଙ୍କୋଇ ଏରିଆର। ଦୁଇ ଜଣ ଯାକ ବୋଲଗଡ଼ ପୋଲିସ ଷ୍ଟେସନ ଅଣ୍ଡରରେ ଆସୁଛନ୍ତି ଆଉ ତାଙ୍କୁ ଏବେ କୋର୍ଟ ଫରୱାର୍ଡ କରାଯିବ ଆଜି ଜେଏମ୍ଏଫସି, ଅନରେବଲ ଜେଏମ୍ଏଫସି ଖୋର୍ଦ୍ଧାଙ୍କ ନିକଟରେ। ନା, ଏମାନଙ୍କ ଏବେ ସେଇଟା ଇନଭେଷ୍ଟିଗେସନ ଚାଲିଛି। ଦୁଇ ଜଣଙ୍କ ବିଷୟରେ ତ ଆଗରୁ ଆମ ପାଖରେ କିଛି କେସ୍ ନାହିଁ। ଅନ୍ୟ କାହା ପାଖରେ ଥିଲେ ଆମେ ରିକ୍ୱେସନ ଦେଇକି ଜଣିବୁ, କ୍ରିମିନାଲ ଆଣ୍ଟିସିଡେଣ୍ଟରେ ଜଣାପଡ଼ିବ। ଆଉ ତାପରେ ଅନ୍ୟ ଆଉ ଇନଭେଷ୍ଟିଗେସନ ବି ହେଉଛି କି ମଦ କାହାକୁ, କାହା ପାଖରୁ ଅଣା ହେଇଥିଲା ଆଉ କାହାକୁ ଦିଆ ହେଇଥାନ୍ତା। ତ ଇନଭେଷ୍ଟିଗେସନରେ ଫରୱାର୍ଡ ଲିଙ୍କେଜ, ବ୍ୟାକୱାର୍ଡ ଲିଙ୍କେଜ ଦୁଇଟା ଯାକ ଆମେ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛୁ।